ଭଲରେ ଥାଆନ୍ତୁ ସମସ୍ତେ। ମୁଁ କମଳାକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ଭିଡ଼ିଓକୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଚାଲନ୍ତୁ ଏବେ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 10:30। ମୁଁ ଉଠିକି ଫ୍ରେଶ୍ ହେଇକି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏମିତି କେବେ ବି ବ୍ଲଗ୍ କରିନଥିଲି ମୁଁ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସୋ ଆକ୍ଚୁଆଲି ମୁଁ ରାଇସ୍ ବି ବସେଇ ଦେଇସାରିଲିଣି, ଅଫିସ୍ ଯିବାକୁ ପଡ଼ିବ 12:00। ଅଫିସ୍ ଗୋଟାକରେ ଅଛି, ମୁଁ 12:00 ବାହାରିବି ରୁମ୍ରୁ, ସେଥିପାଇଁ ଭାତ ବସେଇ ଦେଇଛି। ଆଉ ତରକାରୀଟେ କରିବା, ଗୋଟିଏ ତରକାରୀ କରିବା ତ, ହଁ ସେ ତରକାରୀଟା ଆଜି ମୁଁ କରିବି, ସ୍ପେଶାଲ ଡାଲିଟେ କରିବି, ହରଡ଼ ଡାଲିଟେ ମୁଁ ସ୍ପେଶାଲ କରିବି, ଆପଣମାନଙ୍କୁ ବି ସେୟାର କରିବି। ଆପଣ କେଉଁ ଭଳିଆ ବନାଉଛନ୍ତି ମୁଁ ତ ଜାଣିନି, ବଟ୍ ମୁଁ ଆଜି କେଉଁ ଭଳିଆ ବନାଉଛି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ। ଇଜି ପ୍ରୋସେସ୍ଟା ମୁଁ ଆପଣମାନଙ୍କୁ କହିବି, ଆଉ ଭଲ ଟେଷ୍ଟ ବି ଆସେ, ମୁଁ ପ୍ରାୟ ସେମିତି ବନାଏ। ଚାଲନ୍ତୁ ଆଉ ଡେରି କରିବାନି, ଆଜି ଆମେ ଷ୍ଟାର୍ଟ କରିବା ପ୍ରୋସେସ୍ଟା। ସେତେ ପର୍ଯ୍ୟନ୍ତ ଗୋଟେ ଛୋଟିଆ ବ୍ରେକ୍ଟେ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଭାତ ମୋର ଫୁଟି ଆସିଲାଣି, ଜଷ୍ଟ ଆଉ କିଛି ସମୟ ଭିତରେ ଭାତ ହୋଇଯିବ। ଚାଲନ୍ତୁ ଏବେ ରେସିପିଟା ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଦେଖିନିଅନ୍ତୁ କିଛି ଜିନିଷ ମୁଁ ନେଇଛି। ହରଡ଼ ଡାଲିକୁ କିଛି ସମୟ ଆଗରୁ ମୁଁ ଧୋଇକି ଭିଜେଇକି ରଖିଥିଲି, ଏବେ ପ୍ରେସର୍ରେ ଦେଇ ନେଇ ଆସିଛି। ତା ସାଙ୍ଗରେ କିଛି କ୍ୟାପ୍ସିକମ୍, କିଛି କଞ୍ଚା ଲଙ୍କା, କିଛି ଟମାଟୋ, କିଛି ପିଆଜ, ଦେଖନ୍ତୁ କେମିତି ମୁଁ କାଟି ନେଇଛି। ଏବେ ଆମେ ସବୁ ଡାଲିରେ ମିଶାଇବା। ଦେଖିପାରୁଥିବେ ଡାଲି ଦେହରେ ମୁଁ କଞ୍ଚା ଲଙ୍କା, ଟମାଟୋ, ପିଆଜ, କ୍ୟାପ୍ସିକମ୍ ସବୁ ଦେଇନେଇଛି। ଏବେ ସେଥିରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଦେବା। ଆପଣ ଦେଖିପାରୁଥିବେ ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି, ଲୁଣ ବି ଦେଇଦେଇଛି। ମୁଁ ଆଉ କିଛି ରିଫାଇନ୍ ତେଲ ଏଥିରେ ଦେବି, ତେଲ ଦେବାକୁ ଜମାରୁ ଭୁଲିବେନି, ଅଳ୍ପ ତେଲ ଟିକେ ଦେବେ। ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ ମୁଁ ଭଲ ଭାବରେ ଚକଟିକି ମିକ୍ସ କରି ନେଉଛି। ଦେଖନ୍ତୁ ସବୁ ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ଏବେ ଏଥିରେ ଆମେ କିଛି ପାଣି ଦେବା। ପାଣି ବେଶୀ ଦେବେ ନାହିଁ, ଖାଲି ଡାଲି ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବେ ବାସ। ଦେଖନ୍ତୁ ମୋ ଡାଲି ବୁଡ଼ି ଯାଇଛି, ଆଉ ପାଣି ଦେବାନି, ଏତିକି ପାଣି ଆମର ହୋଇଯିବ। ଚାଲନ୍ତୁ ଆକୁ ଆମେ ଗ୍ୟାସରେ ବସେଇବା। ଆପଣ ଦେଖିପାରୁଥିବେ ଆ ଭିତରେ ଭାତ ମୋର ରେଡ଼ି ହୋଇଗଲାଣି, ଭାତରୁ ପାଣି ବାହାର କରିବି ଆଉ ଏଇ ଗ୍ୟାସରେ ଡାଲିକୁ ବସେଇବି, ମାନେ ପ୍ରେସର୍ କୁକର୍କୁ ବସେଇବି। ଦେଖନ୍ତୁ ପ୍ରେସର୍ କୁକର୍ ମୁଁ ବସେଇ ଦେଇଛି, 2 ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା, ସେତେ ପର୍ଯ୍ୟନ୍ତ ଭାତରୁ ପାଣି ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡ ମୋର 2 ହୁଇସିଲ୍ ହୋଇସାରିଲାଣି, ଏବେ ମୁଁ ଗ୍ୟାସରୁ ଓହ୍ଲାଇ ଦେବି ପ୍ରେସର୍ କୁକର୍। ଗୋଟେ କଢ଼ା ବସେଇଛି ମୁଁ, ଦେଖନ୍ତୁ ଡାଲି ସାଙ୍ଗରେ ଖାଇବା ପାଇଁ ମୁଁ ପାମ୍ପଡ଼ କିଛି ଆଣିଛି, ନଳୀ ପାମ୍ପଡ଼, ତାକୁ ଟିକେ ଫ୍ରାଏ କରିବି। ଡାଲି ଭାତ କେମିତି ଖାଇବି ଯେ, ସେଥିପାଇଁ ମୁଁ ଆକୁ କିଛି ଛାଣିବି। ଦେଖିପାରୁଥିବେ କଢ଼େଇରେ ମୁଁ କିଛି ତେଲ ନେଇଛି, ହଁ ତେଲ ଦେଖିକି ଭାବନ୍ତୁନି ଏତେ ତେଲରେ କ'ଣ ଡାଲି ବଘରା ଯିବ, ନା ନା ଆପଣଙ୍କୁ ଦେଖେଇଲି ନଳୀ ପାମ୍ପଡ଼ ମୁଁ ଭାଜିବି। ଦେଖନ୍ତୁ ମୁଁ ପାମ୍ପଡ଼ ଦେଇଦେଲି, ପାମ୍ପଡ଼ ହୋଇଗଲାଣି, ଏବେ ଆମେ ତାକୁ ବାହାର କରିନେବା। ତେଲ ଆମର ଗରମ ଅଛି, ଏବେ ଚାଲନ୍ତୁ। ଆପଣ ଦେଖିପାରୁଥିବେ ଭଲ ଭାବରେ ଡାଲି ଆମର ବଏଲ୍ ହୋଇଯାଇଛି, ଭଲ ଭାବରେ ଡାଲି ଆମର ବଏଲ୍ ହୋଇଛି, ମାନେ ଡାଲି ବଏଲ୍ ହୋଇଛି, ଗୋଟା ଗୋଟା ଅଛି, ଘାଣ୍ଟି ଯାଇନି, କାହିଁକିନା ମୁଁ ଚାହୁଁଥିଲି ଏମିତି ହେବା ଦରକାର। ଦେଖିପାରୁଥିବେ ମୋର ପରିବା ଡାଲି ସବୁ ସିଝି ଯାଇଛି, ମାନେ ପିଆଜ, ଟମାଟୋ,
କ୍ୟାପ୍ସିକମ୍ ଡାଲି ସବୁ ସିଝି ଯାଇଛି। ଏବେ ବଘାରିବା ଚାଲନ୍ତୁ। ହଁ, ଡାଲି ବଘାରିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିବାକୁ ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ଅଳ୍ପ କିଛି ତେନ୍ତୁଳିକୁ ମୁଁ ଭେଦେକି ରଖିଥିଲି, ତାକୁ ଡାଲିରେ ଏବେ ଦେଇଦେବା। ବାସ୍, ବେଶୀ ନୁହେଁ, ଜଷ୍ଟ ଅଳ୍ପ କିଛି। ଏପଟେ ତେଲ ଗରମ ହୋଇଗଲାଣି ଫୁଡ଼ନ ପାଇଁ। ଦେଖନ୍ତୁ, ମୁଁ କିଛି ଜିରା, ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଦେଖିପାରୁଥିବେ ମୁଁ ତିନୋଟି କଞ୍ଚା ଲଙ୍କାକୁ ବି ନେଇଛି। ହଁ, ଆପଣମାନେ ଭାବୁଥିବେ ଡାଲିରେ ତ ମୁଁ କାଟିକି କଞ୍ଚା ଲଙ୍କା ଦେଇଥିଲି, ପୁଣି ତେଲରେ କ'ଣ ପାଇଁ ଫ୍ରାଏ କରୁଛି। ହଁ, ସିଝା ଲଙ୍କାର ଟେଷ୍ଟ ଅଲଗା ଆଉ ଭଜା ଲଙ୍କାର ଟେଷ୍ଟ ଅଲଗା, ସେଇଥିପାଇଁ ମୁଁ ଡାଲିରେ ବି ଲଙ୍କା ଦେଇଥିଲି ଆଉ ଏଠି ବି ଫ୍ରାଏ କରୁଛି। ଏବେ ଚାଲନ୍ତୁ ତାକୁ ଟିକିଏ ମିକ୍ସ କରିନେବା। ଆଉ ଏଥିରେ କିଛି ଗୁଣ୍ଡ ମସଲା ଦେବା। ଦେଖନ୍ତୁ, ମୁଁ କିଛି ଧନିଆ ଗୁଣ୍ଡ ଦେଇଦେଇଛି, ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେଇଛି, ଏବେ ଆମ ଯେଉଁ ସିଝେଇକି ରଖିଥିବା ଡାଲିକୁ ଏଇଥିରେ ତାକୁ ଭଲ ଭାବରେ ମିକ୍ସ କରିନେବା ଟିକେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଏ କରିଦେଇଛି, ସେଥିରେ କିଛି ପାଣି ଆମେ ଦେଇଦେବା, ସେଇଥିପାଇଁ ହାଏ କରିଦେଇଛି, ବେଶୀ ନୁହଁ, ଜଷ୍ଟ ଟିକିଏ ପାଣି ଦେଇଦେଇଛି। ଦେଖିପାରୁଥିବେ ଡାଲି ଗୁଡ଼ିକ ଗୋଟା ଗୋଟା ଅଛି। ଆପଣ ଯଦି ଭାବିବେ ଆମେ ଆଉ ଟିକିଏ ଡାଲିକି ମାନେ ଅଧିକ ଫିଟେଇବା ପାଇଁ, ତ ଆଉ ଗୋଟେ ସିଟି ଦେଇଦେବେ, କାହିଁକିନା ମୁଁ ଡାଲିକୁ ଏମିତି ବନାଏ, ତେଣୁ ମୋର ଟିକିଏ କମ୍ ସିଝିବା ଦରକାର। ଡାଲି ତ ସିଝି ଯାଇଛି ବଟ୍ ଫିଟି ନାହିଁ, ଆଉ କ'ଣ। ଦେଖନ୍ତୁ ଆଇଟମ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଏବେ ମୁଁ କିଛି ମେଥି ପତ୍ର ଦେଇଦେଲି, ଆଉ କିଛି ଗରମ ମସଲା, ବାସ୍ ଏତିକି। ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଡାଲିକୁ ଭଲ ଭାବରେ ମିକ୍ସ କରିନେଇଛି, ଆଉ ଡାଲି ମୋର ରେଡ଼ି ହୋଇଗଲାଣି ଦେଖିପାରୁଥିବେ। ୱାଓ, ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଗରମ ମସଲା ଦେବା ପରେ ଆଉ ମେଥି ପତ୍ର ଦେବା ପରେ। ଆପଣ ଥରେ ନିଶ୍ଚିତ ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଘୋଡ଼େଇଦେବା। ମୁଁ ଖାଇବା ବାଢ଼ି ନେଲିଣି, ଦେଖିପାରୁଥିବେ ଭାତ, ଡାଲ ଫ୍ରାଏ, ପାମ୍ପଡ଼। ଆଜି ଏତିକି ଲଞ୍ଚରେ ମୁଁ ଆରେଞ୍ଜ କରିପାରିଛି, ଆଉ ଅଧିକ କିଛି କରିପାରିଲିନି। ଯାହା କରିଛି ଆପଣମାନଙ୍କୁ ସେୟାର କଲି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ, ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି, ଖାଇସାରିଲେ କଥା ହେବୁ। ଡାଲ ଫ୍ରାଏଟା ତ ଦେଖିଲେ, ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ, ହାତ ଚାଟିକି ଖାଇବେ। ଚାଲନ୍ତୁ, ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ଦେଖନ୍ତୁ ଫ୍ରେଣ୍ଡ, ଖିଆ ପିଆ ସରିଗଲା, ମୁଁ ଅଫିସ୍ ଯିବା ପାଇଁ ରେଡ଼ି। ରୁମ୍ ଏବେ ଲକ୍, ମୁଁ ଏବେ ଚାଲିନି ଅଫିସ୍। ଆଉ ଭିଡ଼ିଓଟା ତ ଦେଖିଲେ ଦେଖିଥିବେ,
ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ଜରୁର କହିବେ। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ କମେଣ୍ଟ ଜରୁର କରିବେ, ଯଦି ଭଲ ନ ଲାଗିଥିବ ବି କମେଣ୍ଟ କରିବେ। କେମିତି କ'ଣ କଲେ ଭଲ ହେବ ମୋତେ ଟିକେ କହିବେ, ମୁଁ ସେଇଭଳି କରିବି। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏତିକି କହି ଆଜିର ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଦୀ, ଜୟ ସାଇନାଥ।